ହାଏ ହାଏ। ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଅଭି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲିଟିଲ୍ ପ୍ରିନ୍ସେସ୍ ଆଦ୍ୟା। ଆଉ ଫାଷ୍ଟ କରିନା ଆପଣମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବାସ୍ ଏମିତି ବସିଥିଲୁ, କହିଲୁ କ'ଣ କରିବୁ, ବାସ୍ ଚାଲ କ'ଣ କରାହେଉଛି ଆପଣମାନେ ଦେଖିବେ ସମସ୍ତେ। ଏବେ ଆକ୍ଚୁଆଲି ରଜଟା ରଜ ଭଳି ବି ଲାଗୁନି। ମାନେ ଗାଁରେ ଥିଲାବେଳେ ବହୁତ ଭଲ ଲାଗେ। ରଜ ଆରମ୍ଭ ହେଲା ମାନେ ସାଙ୍ଗେ ସାଙ୍ଗେ ବାସ୍ ସକାଳୁ ରେଡ଼ି ହେଇଯିବୁ, ସାଙ୍ଗମାନେ ସବୁ ବାହାରିବୁ ବୁଲାବୁଲିରେ। ମାନେ ଗୋଟେ ଗାଁ ଛାଡ଼ିନା ଆଉ ଗୋଟେ ଗାଁ, ମାନେ ଭଲ ଲାଗେ। ଯେଉଁଠି ଦୋଳି ହେଇକା ପଡ଼ୁଛି କି କ'ଣ, ବାସ୍ ଚାରିଆଡ଼େ ବୁଲାବୁଲି ହେବ। ଆସିଲା ପରେ ବାସ୍ ଘରେ ତ ବଢ଼ିଆ ଭାବରେ ପିଠାପଣା ତ ହେଇଥିବ। ମାନେ ତାର ମାହୋଲ ଗୋଟେ ପୁରା ଅଲଗା ଟାଇପ୍ର, ମାନେ ବହୁତ ଭଲ ଲାଗେ। ଆଉ ଏବେ ଆକ୍ଚୁଆଲି ସତଦା ମାନେ ସବୁ ପର୍ବପର୍ବାଣୀ ମାନେ ଏବେ ସବୁ ମାନେ ଲିଭି ଗଲାଣି। ମାନେ କିଛି ବି ଆଉ ଭଲ ଲାଗୁନି। କେତେବେଳେ ପର୍ବ ଆସୁଛି, କେତେବେଳେ କ'ଣ ହେଉଛି, ମାନେ ଜଣା ବି ପଡ଼ୁନି। ବାସ୍ ଆସୁଛି ଯାଉଛି, ମାନେ କିଛି ବି ପର୍ବ ବୋଲି ଜଣା ବି ପଡ଼ୁନି। ଆଉ ଆଜି ଦେଖନ୍ତୁ, ମାନେ ଗୋଟେ ବହୁତ ବଡ଼ ଦିନ, ମାନେ ରଜ, ଯେଉଁଟାକି ମାନେ ବହୁତ ଭଲ ଲାଗେ ଏଇ ଦିନଟା। ଆଉ ସେ ଦିନଟାରେ ବି ମାନେ ବାସ୍ ଶୁଖିଲା ଶୁଖିଲା ଖାଲି ଘରେ ରହୁଛୁ। ଘରେ ରହିକିନା ପିଠାପଣା ହେଉଛି, ବାସ୍ ତାର ମଜା ନେଉଛୁ। କିନ୍ତୁ ବାହାରେ ଯେଉଁ ମାହୋଲଟା ଥିଲା, ସେ ମାହୋଲ ଆଉ ବର୍ତ୍ତମାନ ଆଉ ନାହିଁ। ଆଉ ଖାସ କରିନା ତ କୋଭିଡ଼ ଚାଲିଛି। ସେ କୋଭିଡ଼ ପାଇଁ ତ ଯାହା ଦୋଳି ଫୋଳି ତ ସବୁଆଡ଼େ ବନ୍ଦ ଅଛି। ଯାହା ଅଛୁ ଘରେ ହିଁ ଅଛୁ। ଆଉ ଏଠି ତ ମୁଁ କେବେ ବି ରଜ ମନେଇନି। ସବୁ ବର୍ଷ ଗାଁରେ ହିଁ ଭଲ ଲାଗେ। ଗାଁକୁ ଏ ରଜ ଟାଇମ୍ରେ ହିଁ ଯାଉ ଭାରି ସମସ୍ତେ। ଆମେ ସମସ୍ତେ ଯାଉ ଭାରି ଏ ରଜ ଟାଇମ୍ରେ ଗାଁକୁ ଯାଉ ଭାରି। ଗାଁକୁ ଆକ୍ଚୁଆଲି ବହୁତ ଦିନ ହେଲା ବି ଯାଇନି। ମାମା, କେବେ ଆମେ ଯାଇଥିଲେ ତ ଗାଁକୁ? ଦୀପାବଳିରେ। ଆମେ ଯାହା ଯାଇଥିଲୁ ଦୀପାବଳି ଟାଇମ୍ରେ। ତାପରେ ମୁଁ ଗାଁକୁ ଆଉ ଜମାରୁ ବି ଯାଇନି। ମଝିରେ ବାସ୍ ଗୋଟେ କାମ ପାଇଁ ଯାଇଥିଲି, ସେତିକି। ତାପରେ ମୁଁ ଆଉ ଜମା ଯାଇନି। ଆଉ ସିଏ ଯେଉଁ କାମ ପାଇଁ ଗଲି, କୌଣସି ସାଙ୍ଗଙ୍କ ସହିତ ଦେଖା ବି ହେଇନଥିଲା। ଲାଷ୍ଟ ବେଳକୁ ମୋତେ ଆସିଲା ପରେ ମାନେ ମୋର ଦୁଇ ତିନି ଜଣ ସାଙ୍ଗ ମୋତେ ଫୋନ୍ ନା ଶୋଧିଲେ ପୁରା ଯେ ତୁ ଆସିଲୁ, ତୁ ଆସିକିନା ଯାଉଛୁ ସିଆଡ଼େ। ନାଇଁ, ସତରେ ବହୁତ ମିସ୍ କରୁଛି ମୋ ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ ବହୁତ ମିସ୍ କରୁଛି। ଯାଇନି ବହୁତ ଦିନ ହେଲା। ସେମାନଙ୍କ ସହିତ ବି କିଛି ମସ୍ତି, କିଛି ଖଟି ଫଟି କିଛି ବି ହେଇନି। I miss you all. ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ଯିବି ପୁଣି, ପୁଣି ଯିବୁ ଆମେ ଦୀପାବଳି ସମୟରେ ପୁଣି ଯିବୁ, ଯେଉଁଟାକି ସବୁ ସାଙ୍ଗମାନଙ୍କ ସହିତ ଦେଖା ହେବ। ବହୁତ ଦିନ ପରେ ଦେଖା ହେବ। ଆକ୍ଚୁଆଲି ଗଲେ ତ ପୁଣି ଖଟି ହେଇଯିବ, 2-3 ଦିନ ପୁରା ଖଟି ହେବ, ତାପରେ ପୁଣି ରିଟର୍ନ। ଏବେ ଆକ୍ଚୁଆଲି ବହୁତ ଡେରି ବି ହେଇଗଲାଣି। ବର୍ଷା ତାର ନିମିକି ହେଇକା ତିଆରି କରୁଛି। ନିମିକି ତିଆରି କଲା ପରେ ଝିଅକୁ ରେଡ଼ି କରିବ। ସକାଳ କାମ ତ ସରିଗଲା। ସକାଳେ ଜଳଖିଆ ହେଇକା ହେଇଥିଲା। ଜଳଖିଆ ପରେ ପରେ ଏବେ ନିମିକି ଛାଣୁଛନ୍ତି। କ'ଣ କେଜାଣି ମୁଣ୍ଡକୁ ଉଠିଲା, ନିମିକି ଛଣା ହେଉଛି। ନିମିକି ହେବ, ଆଉ କ'ଣ ହେବ ତ? ଆଉ ତମେ ଟିକେ କହିଦିଅ। କାକେରା ହବ। ନିମିକି ହେଲା, ସକାଳେ ବରା ଆଉ ଚଣି ଛଣା ହେଲା, ତାପରେ ଏବେ ନିମିକି ଛଣା ହେଉଛି, ତାପରେ ହବ କାକେରା। ଖାଇବେ ସମସ୍ତେ, ମୁଁ ଫଟୋ ପଠେଇବି। ଡେରି ବି ହେଇଗଲାଣି। ବର୍ଷା ଏବେ ନିମିକି କରିସାରିଲା ପରେ ଆଦ୍ୟାକୁ ଯାଇନା ପୁଣି ରେଡ଼ି କରିବାର ଅଛି। ତାର ଆଜି ପୁଣି ଫାଷ୍ଟ ରଜ ଆଦ୍ୟାର। ସିଏ ତ ବାସ୍ ରଙ୍ଗକୁ ଦେଖିଲା ମାନେ, ତା ଆଗରେ ଯଦି କିଏ ବି କ'ଣ ଲଗାଉଥିବ କି କ'ଣ, ବାସ୍ ସିଏ ସେଇଟାକୁ ଦେଖିନା ସିଏ ବହୁତ ଖୁସି ହେଇଯାଉଛି, ବହୁତ ଖୁସି। ଦେଖି ଆଜି ସିଏ ଲଗେଇଲେ କ'ଣ କହୁଛି। ଆଜି ଦେଖିବା, ତାର ତ ଆଜି ମେକଅପ୍ ହବ, ତାର ଆଜି ଅଳତା ଲଗା ହବ। ସଜେଇ ହବ। ଆଜି ପୁରା ସଜେଇ ହବ। ଆଜି ତାର ହିଁ ରଜଟା, ଦେଖାଯାଉ। ବାସ୍ ଅବିକା ବର୍ଷାର କାମ ସରିଲା ପରେ ସିଏ ଯାଇକିନା ଝିଅକୁ ଫାଷ୍ଟ ରେଡ଼ି କରିବ। ଆଜି ସକାଳୁ ଉଠିକି ବୁବୁଙ୍କର ମୋର ଆମେ ପୁରା ଲାଗି ପଡ଼ିଲୁ ଭୋରୁ ଭୋରୁ। ମାନେ ଜଳଖିଆ ଫଳିଖିଆ, ଛଣା ଛଣି ଏସବୁଥିରେ ଲାଗି ପଡ଼ିଲୁ। ବରା ଚଣି ଆଉ ଛାଣିଲୁ। ତାପରେ ନେକ୍ସଟ ଯାଇକି ତାପରେ ଆମେ ଭାବିଛୁ ଯେ ଯଦି ଟାଇମ୍ ମିଳିଲା ତାହେଲେ ନିମିକି ଆଉ କାକେରା କରିବୁ। ଏବେ ସକାଳେ ସମସ୍ତେ ଖାଇବା ପାଇଁ ବରା ଆଉ ଚଣି ଛାଣିବାକୁ ଚାଲିଛି ରେ ପ୍ରସ୍ତୁତି। ଯାଉଛି ନିମିକି ପାଇଁକି ଦଳାଦଳି ସବୁ କରୁଛି। ମୋ ସାଙ୍ଗରେ ଦେଖନ୍ତୁ ଆଦ୍ୟା କେମିତି ବସିକି ଦଳୁଛି, ଦୁଷ୍ଟ। ତାକୁ ମୁଁ ଗୋଟେ ଦଳାରୁ ଦେଇଦେଲି, ସେ ତାର ବସିକି ଦଳାଦଳି କଲା। ବୁବୁ କହିଲେ କି ତୁ ଦଳି ଦେ ଆଉ ବେଲି ଦେବୁ, ମୁଁ ଛାଣି ଛୁଣି ଦେବି, ତାପରେ ସେଠୁ କାକେରା କରିବା। ତେଣୁ ମୁଁ ଏବେ ଦେଖନ୍ତୁ ଦଳାଦଳି କରୁଛି। ଏବେ ଯାଇ ଆଦ୍ୟାକୁ ରେଡ଼ି କରିବି, ମେକଅପ୍ କରେଇବି। ବୁବୁ ତାଙ୍କର ଛଣାଛଣି ପୁରା କରୁଛନ୍ତି, ପୁରା ଥକି ଗଲ। ଆଉ ଦେଖନ୍ତୁ ମୋ ଲିଟିଲ୍ ପ୍ରିନ୍ସେସ୍ ଆଜି ରଜ ପାଇଁ ସଜ ହେଇକି ବସିଛି। ମାମା, ତୁ ଟିକେ ସମସ୍ତଙ୍କୁ ଦେଖେଇଦେଲୁ, ତୁ କେଉଁଠି ରଙ୍ଗ ଲଗେଇଛୁ, କେଉଁଠି ରଙ୍ଗ ଲଗେଇଛୁ ନା ଦେଖେଇଦେଲୁ ରଙ୍ଗ। ନାଇଁ ନାଇଁ ନାଇଁ, ରଙ୍ଗ କେଉଁଠି ଲଗେଇଛୁ? ଏଇଠି ରଙ୍ଗ ଲଗେଇଛି, ଏଇଠି ରଙ୍ଗ ଲଗେଇଛି ମୋ କ୍ୟୁଟିଟା। କହିଦେ, କହିଦେ ହାଏ ମାମା, କହିଦେ। କ'ଣ ମାମା କହ, ହାଏ କହିଦେ, ହାଏ। ଶୁଣୁ, ହେ ହେ, ଶୁଣ, ଏ ଗୋଡ଼ରେ, ଗୋଡ଼ରେ କେଉଁଠି ରଙ୍ଗ ଲଗେଇଛୁ ଦେଖେଇ ଦେ। ଗୋଡ଼ରେ କେଉଁଠି ରଙ୍ଗ ରଙ୍ଗ ଲଗେଇଛୁ ଦେଖେଇ ଦେ, ଦେଖେଇ ଦେ କେଉଁଠି ରଙ୍ଗ ଲଗେଇଛୁ ନା। ଗୋଡ଼ରେ କେଉଁଠି ରଙ୍ଗ ଲଗେଇଛୁ ମାମା? ଦେଖନ୍ତୁ ମୋ ଆଦ୍ୟା କେମିତି ସଜ ହେଇଛି। ଦେଖନ୍ତୁ ମୋ ଆଦ୍ୟା ନୂଆ ଡ୍ରେସ୍ ପିନ୍ଧିକି ସକାଳୁ ସକାଳୁ ପୁରା ରେଡ଼ି। ଅବିକା ଆଦ୍ୟା ଶୋଇଥିଲା, ଶୋଇଥିବା ସମୟରେ ମୁଁ ତାକୁ ରେଡ଼ି କରିଦେଲି। ତାପରେ ସେ ଉଠିକିନା ଯେତେବେଳେ ନିଜକୁ ଦେଖିଲା ଯେ ପୁରା ସେ ମାନେ ରଙ୍ଗ, ହାତରେ ରଙ୍ଗ, ପାଦରେ ରଙ୍ଗ ସବୁ ଲଗେଇଛି, ଏତେ ଖୁସି ହେଇଗଲା। ଖାଲି ଖାଲି ନଖ, ମାନେ ନଖ, ହାତ, ପାଦ ସବୁକୁ ଦେଖିକି ଖାଲି ହସୁଥାଏ। ମାମା କହିଦେ ହାଏ, ହାଏ ହାଏ ହାଏ। କ'ଣ ତୁ ଗୀତ ଶୁଣିବୁ ମାମା? ତୁ ଗୀତ ଶୁଣିବୁ? ଗୀତ ଶୁଣିବୁ? ଦେ ଦେ, କାନରେ ଦେ ଦେ, ଗୀତ ଶୁଣି ଦେ, ଲଗେଇ ଦେ। ହଁ, ଆଜି ରଜରେ ତ କୁଆଡ଼େ ବାହାରକୁ ଯିବାର ହେବନି। ଆଉ ଆଦ୍ୟା ତ ବାବା କହୁଥିଲେ ଯେ ତାକୁ ମାନେ ଏ ବର୍ଷ ଯଦି କେଉଁଠି ଦୋଳି ହେଇଥାନ୍ତା ତାହେଲେ ବାବା ତାକୁ ନେଇକି ଖେଳିଥାନ୍ତେ ସେଠି, କିନ୍ତୁ ମୁଁ ମନା କରିଥିଲି, ନାଇଁ ବାବା, କୋଭିଡ଼ରେ କୁଆଡ଼େ ବି ତାକୁ ନିଆ ହେବନି। କିନ୍ତୁ ଏମିତିରେ ବି ଏ ବର୍ଷ ବି ଦୋଳି କେଉଁଠି ବି ଲାଗିବନି କି ଇଏ ହେବନି। ମାମା କାନରେ ପୁରା ନା। ଆଉ ଆଉ ଦୋଳି ତ କୁଆଡ଼େ ବି ମାନେ ଲାଗିବନି କି କିଛି ବି ଇଏ ହେବନି। ଘରେ ଆଦ୍ୟାର ଯେଉଁ ଦୋଳି ଅଛି, ଆଜି ସେ ସେଇଥିରେ ଦୋଳି ଖେଳିବ ନା ମାମା? ତୁ ଦୋଳି ଖେଲି, ଦୋଳି ଖେଲି ମାମା କହିଦେଲୁ, କହିଦେ ଅଜା, କହିଦେ। ଶୁଣୁ ଫୁଲେଇଟା, ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦେ ମାମା, ଫ୍ଲାଇଂ କିସ୍ କରିଦେଲୁ। ହେ ହେ ମାମା, ଫ୍ଲାଇଂ କିସ୍ କରିଦେ। ଶୁଣୁ ଏଇଟା ମାମା, ଦେଖେ ଦେଖେ, ଫ୍ଲାଇଂ କିସ୍ କରିଦେ, କରିଦେ, କରିଦେ। ଫୁଲେଇ ଆଜି ନିଜକୁ ମିରରରେ ଦେଖିକି ସକାଳୁ ସକାଳୁ ଉଠିକି ଡ୍ୟାନ୍ସ କରୁଛି। ଯେତେବେଳେ ଦେଖିଲା ଯେ ମୁଁ ତାକୁ ସଜେଇ ଦେଇଛି, ସେ ଖୁସି ହେଇକିନା ମିରର୍ ଆଗରେ ଠିଆ ହେଇକି ନାଚିଲା। ଆଉ ଆପଣମାନଙ୍କ ଆଡ଼େ ଆପଣମାନେ କେମିତି ରଜ କରୁଛନ୍ତି ସମସ୍ତେ? ଆଉ ଏବେ ତ ଆଉ ଆଗ ଭଳିଆ ରଜ ହେଉନି, ଆଗରୁ ଯେଉଁ ଭଳିଆ ରଜ ହେଉଥିଲା। ଆଉ କଟକରେ ତ ଏତେ ବି ଇଏ ହୁଏନି ରଜ। ମୁଁ ଯେତେବେଳେ ଛୋଟ ହେଇଥିଲି, ସେ ସମୟରେ ମୁଁ ମୋ ମାମୁଁ ଘରକୁ ପଳାଏ ରଜ ଟାଇମ୍ରେ। ଓ ମୋ ମାମା ଓଠରେ ରଙ୍ଗ ଲାଗିଗଲା କି ମାମା? ଇ ବାବାରେ, କେତେ ରଙ୍ଗ! ନାଇଁ ଝି, ଦେଖ ତୋ ଓଠ କେମିତି ନାଲି ହେଇଗଲା, ଦେଖିଲୁ? ତୋ ହାତରୁ ସବୁ ରଙ୍ଗ ତୋ ଓଠରେ ଲାଗିଗଲା। କହିଦେ ସମସ୍ତଙ୍କ ହାତ ଦେଖିଦେ, ହାଇ କହିଦେ, ହାଇ କହିଦେ, ଉମ୍ମା କରିଦେ, କିସ୍ କରିଦେ, ଫ୍ଲାଇଂ କିସ୍ ଗୋଟେ କରିଦେ, ଉମ୍ମା କରିଦେ ଟିକେ। କ'ଣ ଶୁଣୁନି। ଆଉ ମୋ ମାମୁଁ ଘରକୁ ମୁଁ ପଳାଏ। ମାମୁଁ ଘରେ ସେଠି ସାହି ଭିତରେ ସମସ୍ତଙ୍କ ଘରେ ପିଠାପଣାକୁ ପିଠାପଣା, ତା ସହିତ ମାନେ ଦୋଳି ବି ସମସ୍ତଙ୍କ ଘରେ ଟଙ୍ଗା ହେଇଥାଏ। ଆଉ ମୁଁ ସେମିତି ବୁଲି ବୁଲିକି ସେଠି ରଜ କରେ। କିନ୍ତୁ କଟକରେ ଆମର ଆମ ଘରେ ବି ବହୁତ ଷ୍ଟ୍ରିକ୍ଟ ଥିଲେ, ତେଣୁ ଆମେ ବି କାହା ଘରକୁ କୁଆଡ଼େ ବି ଯାଉନା। ଆଉ ମାନେ ମୋ ଆମେ ଯାହା ସେଇ ଘର ଭିତରେ ଦୋଳି ଲାଗେ, ସେଇଠି ଖେଳୁ। କିନ୍ତୁ ମୋ ମାମୁଁ ଘରକୁ ଗଲେ ମୁଁ ବହୁତ ମସ୍ତି କରେ। ସେତେବେଳେ ମୋ ମାଉସୀ ମାନେ ବି ମ୍ୟାରେଜ୍ କରିନଥିଲେ, ହେଲା, ସେମାନେ ବି ସବୁ ରଜ କରୁଥିଲେ ଆଉ ମୋତେ ବି ବହୁତ ସଜେଇ ଦିଅନ୍ତି ସେମାନେ। ଆଉ ଏମିତି ଆଉ ଆପଣମାନେ ଯେଉଁମାନେ ଗାଁରେ ରହୁଥିବେ, ସେମାନେ ଜାଣୁଥିବେ ରଜଟା କ'ଣ ହେଲା। ଆଉ କଟକରେ କ'ଣ, କଟକ ଭୁବନେଶ୍ୱର ମୁଁ ଜାଣି ଲାଗୁନି ମୋତେ ମାନେ ମୁଁ ତ କେବେ ଦେଖିନି ଏତେ ମାନେ ଖାସ୍ରେ ରଜ ହେବା।